हेलो फ्रेंड नमस्कार। आज हेउछि अगस्त 26 तारीख सोमवार। सबुदिन पर आज भी नहीं आसी देश तथा विदेश गुरुत्वपूर्ण 20 खबर। योजना निजुक्ति सोना एवं पेट्रोल दर ता सहित अनेक खबर रही आसतु जानवा 10 मिनिट मध्य। पूर्व वीडियो को गोटे लाइक कर दिंतु। जदि आपण आम चैनल को नुआ आसी तेज चैनल को सब्सक्राइब कर बेल आइकन प्रेस कर रखु। तेज चलत आगे डेरी करवा ना आज खबर टी आरंभ कर। राज्य में आलु संकट जारी रही बेले खुचरा बजार में आलु दर किलोग्राम पिछा 50 टकर पहुंची। पश्चिम बंगर आलु ट्रक न आसवर उत्तर प्रदेश आलु ट्रक आसव बोली विभाग मंत्री कही। उत्तर प्रदेश आलु ट्रक आसी ना फल दर बढ़ी चली। आलु ट्रक आसवा स्वाभाविक हो न गोदाम खाली पड़ा। तबे वर्तमान आलु दर में परिवर्तन आसी एने मुख्यमंत्री मोहन चरण माझी पूर्व सरकार को टारगेट करी। परवर्ती खबर भाजपा राज्यसभा प्रार्थी को नहीं लागी रही द्वंद्वे पड़ी पूर्णच्छेद निजे पोस्ट करी। राज्य भाजपा सभापति मनमोहन सामल से कही राज्यसभा आमपाई दलय प्रार्थी होती ममता महंत ही भाजपा प्रार्थी करी। आहाक दल प्रार्थी करी से ही फाइनाल। तबे अन्य जने भाजपा नेता जगन्नाथ प्रधान स्वाधीन भाव प्रार्थीपत्र दाखल करने को लेकिन बड़ बयान देखती मनमोहन सामल। परवर्ती खबर केन्द्रीय कैबिनेट पेंशन को लेकिन बड़ योजना करी। यूपीएस बा यूनिफाइड पेंशन स्कीम को केन्द्र कैबिनेट अनुमोदन करी। निष्पत्ति मुताबक कर्मचारी मूल्य दरमा 50% पेंशन मिल। जदि कर्मचारी जनक 25 वर्ष काम कर तबे तांकु पूरा पेंशन मिल। जदि 10 वर्ष काम करी तबे तांकु सरकार तरफ कर्मचारी को प्रति मास 10,000 टंका पेंशन मिल। परिवार पेंशन 60% करा जिवो। एही योजना अप्रैल 1 2025 रु लागू हेबो बोली सूचना आसुची। परवर्ती खबर महिला विरोधी हिंसा को लेकिन बड़ बयान दे प्रधानमंत्री नरेन्द्र मोदी। देश में महिला विरोधी हिंसा बढ़ुता बेले गत काली प्रधानमंत्री नरेन्द्र मोदी अपराधिकारी मानू कड़ा बार्ता देती। जो मैंने महिला विरोधी अपराध में सामिल अच्छा से मानक आदो छड़ा ना बोली मोदी प्रतिश्रुति। परवर्ती खबर आसला बड़ खबर आसंता 24 घंटा जाए सावधान यही जिला को प्रबल वर्षा हो पारे बोली सूचना आसुची। बंगोपसगर में सृष्टि घूर्णिवलय आज लघुचापर परिणत होब। यार प्रभाव में आज राज्यर अधिकांश जिले में बर्षार संभावना रही। आसंता 24 घंटा मध्य मयूरभंज संबलपुर देवगढ़ केन्दुझर ढेंकानाल अनुगुल सुंदरगढ़ झारसुगुड़ा जिले में केतेक स्थान में प्रबल वर्षा होवार संभावना रही सूचना आसुची। परवर्ती खबर तृणमूल स्तर में बीजेपी संगठन सुदृढ़ पाई बीजेपी अपणाइब नुआ रणनीति। एथिपाई राज्य मुख्यालय चली ब्लू प्रिंट प्रस्तुत। राज्य बीजेपी सभापति मनमोहन सामल अध्यक्षतार आरंभ हो कोर कमिटी बैठक। यह बैठक में मुख्यमंत्री मोहन चरण माझी उपमुख्यमंत्री प्रभाती पैडा और केन्द्रमंत्री धर्मेन्द्र प्रधान उपस्थित रही सूचना आसुची। परवर्ती खबर धर्मघट चेतावनी देला घर बस मालिक संघ आसला बड़ खबर। मालकानगिरी लक्ष्मी बस को विरोध एससी लक्ष्मी बस को मालकानगिरी जिला घर बस मालिक संघ विरोध कर। आसंता 26 तारीख भितर टाइप 2 लक्ष्मी बस जदि बंद कर न जाए तेज 27 तारीख सकाल 7 टू अनिर्दिष्ट काल पर्यंत घर बस चलाचल बंद रही सूचना दि जाए। परवर्ती खबर प्रधानमंत्री नरेन्द्र मोदी को पाकिस्तान निमंत्रण पठाई। पाकिस्तान डक जा कारण काउंसिल ऑफ हेड्स ऑफ सरकारी बैठक पाकिस्तान अक्टोबर 15 और 16 इस्लामाबाद रे एही बैठक अनुष्ठित होब एवं एथिरे चीन जोग देवार आशा रही। एथिरे जोग देवा को सांघाई सहयोग संगठन और नेता मानंकु मध्य निमंत्रण करा जाय अछि। परवर्ती खबर डीए वृद्धि को नहीं आसला बड़ अपडेट। केन्द्र सरकार अधीन कार्यरत कर्मचारी और पेंशनधारी माने महंगा भत्ता वृद्धि बा डीए को नहीं उत्सर्गतार सहित जगी बसी। आसी एक गुड न्यूज नरेन्द्र मोदी सरकार एथर 3% वृद्धि डीए करी सूचना आसुची। मीडिया रिपोर्ट मुताबक जदि मंजूरी मिले तबे डीए और डीअरनेस आश्वस्ति उभय वृद्धि हो पारे बोली जना पड़ी। परवर्ती खबर जमाराशि ह्रास को नहीं प्रतिक्रिया रखिले स्टेट बैंक अध्यक्ष।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧ୍ୟକ୍ଷ ଦିନେଶ ଖରାଜ ଜମାରାଶି ଅଭିବୃଦ୍ଧିରେ ମନ୍ଥରତାକୁ ନେଇକି ଚିନ୍ତା ଥିବା ସତ୍ତ୍ୱେ ବ୍ୟାଙ୍କର ସ୍ଥିତିକୁ ନେଇ ଆଶ୍ୱସ୍ତ ଥିବା କହିଛନ୍ତି। ସୂଚନା ଅନୁଯାୟୀ ଗତ 15 ଦିନରେ ଋଣ ଅଭିବୃଦ୍ଧି 13.8% ଏବଂ ଜମା ଅଭିବୃଦ୍ଧି 10.3%କୁ ହ୍ରାସ ପାଇଥିବା ଯୋଗୁଁ ଏହି ପ୍ରସଙ୍ଗ ଉପରେ ସମସ୍ତଙ୍କ ନଜର ରହିଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, ଶୀଘ୍ର ରାଜ୍ୟରେ ଆସିବ ସ୍ୱତନ୍ତ୍ର ସଡ଼କ ନୀତି, ରାସ୍ତା କାମ ତ୍ୱରାନ୍ୱିତ କରିବାକୁ ନିଆଯିବ ବଡ଼ ପଦକ୍ଷେପ। ରାସ୍ତା ନିର୍ମାଣ ବେଳେ ଦେଖାଯାଉଥିବା ସମସ୍ୟାର ହେବ ସମାଧାନ, ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ ଆସନ୍ତା 5 ବର୍ଷରେ 15,000 କିଲୋମିଟର ଉନ୍ନତମାନର ରାସ୍ତା ନିର୍ମାଣ ହେବ। ତା ସହିତ ରାଜଧାନୀ ରାସ୍ତାର ଗହଳି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ବିଜେଡି ସରକାରଙ୍କ ବଡ଼ ଘୋଷଣା, ଶଙ୍ଖ ଭବନରେ ତାଲିମ ନେବେ ବିଜେଡି ବିଧାୟକ, ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କଲେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ ବିଧାୟକଙ୍କୁ ବରିଷ୍ଠ ନେତା ବା ବିଜେଡି ନେତା ଦେବେ ଟ୍ରେନିଂ ବୋଲି ସୂଚନା ଆସୁଛି। ସୂଚନା ଅନୁଯାୟୀ ରବିବାର ଦଳର ବିଧାୟକଙ୍କୁ ତାଲିମ ଦେବାକୁ ଶଙ୍ଖ ଭବନରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ନବାଗତଙ୍କ ସମେତ ଦଳର ସମସ୍ତ 51 ବିଧାୟକ ଉପସ୍ଥିତ ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ହୀରାକୁଦ ଜଳ ଭଣ୍ଡାରରେ ଖୋଲିଲା ଆଉ 8ଟି ଗେଟ, ବର୍ତ୍ତମାନ 14ଟି ଗେଟ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ 9ଟି ଏବଂ ଡାହାଣ ପାର୍ଶ୍ୱରେ 5ଟି ଗେଟ ଖୋଲା ରହିଛି। ଉପର ମୁଣ୍ଡରେ ବର୍ଷା ବଢୁଥିବାରୁ ଜଳ ଭଣ୍ଡାରକୁ ଇନଫ୍ଲୋ ବଢିଛି। ଆଉଟଫ୍ଲୋ ସମାନ ରଖିବା ପାଇଁ ଆଉ 8ଟି ଗେଟ ଖୋଲିଥିବା ଡ୍ୟାମ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ଦୁଃଖ ଖବର, ଆଜି ପୁଣି ବଢିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 66,950 ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଗ୍ରାମ ପିଛା 73,040 ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 66,950 ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 73,040 ହୋଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଦେଶ ପାଇଁ ଲଢ଼େଇ କରୁଥିବା ଜଣେ ବୀର ଓଡ଼ିଆ ଯବାନ ଆଜି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଖବର ମୁତାବକ ଅରୁଣାଚଳ ପ୍ରଦେଶରେ ଶହୀଦ ହୋଇଛନ୍ତି ଜଣେ ବୀର ଓଡ଼ିଆ ଯବାନ। ଏହି ଯବାନଙ୍କ ଜଣଙ୍କ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଲ ବ୍ଲକ ଅସ୍ଥି ପଞ୍ଚାୟତ କଣ୍ଟାଡିହା ଗାଁର ଜଗନ୍ନାଥ ପ୍ରଧାନ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, ମହିଳାମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, ଏଥିମଧ୍ୟରୁ ଲକ୍ଷପତି ଦିଦି ଯୋଜନା ହେଉଛି ଏକ ଅନ୍ୟତମ। ଏହି ଯୋଜନା ମାଧ୍ୟମରେ ସରକାର ମହିଲାମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ତେବେ ଗତକାଲି ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ 1,50,000 ଟଙ୍କା ପଠାଯାଇଅଛି। 2,500 କୋଟିର ଅର୍ଥରାଶି ମଞ୍ଜୁର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର। ତେବେ ଏହି ଯୋଜନାରେ ଉପକୃତ ହେବେ ଦେଶର 4,30,000 ସ୍ୱୟଂ ସହାୟକ ଗୋଷ୍ଠୀର ଗ୍ରୁପର 48 ଲକ୍ଷ ସଦସ୍ୟ ବୋଲି ସୂଚନା ଆସୁଛି। 48 ଲକ୍ଷ ସଦସ୍ୟଙ୍କ ଆକାଉଣ୍ଟକୁ ଗତକାଲି ଟଙ୍କା ପଠାଇଛନ୍ତି ନରେନ୍ଦ୍ର ମୋଦି ସରକାର ବୋଲି ସୂଚନା ଆସୁଛି। ତେବେ ଆପଣମାନଙ୍କର ଖାତାକୁ ଟଙ୍କା ଆସିଛି କି ନାହିଁ ନିହାତି ଆପଣମାନେ ଚେକ୍ କରି କମେଣ୍ଟ ମାଧ୍ୟମରେ କମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର, ହରିୟାଣାର 9ଟି ଆସନ ପାଇଁ ବିଧାନସଭା ନିର୍ବାଚନ ତାରିଖରେ ପରିବର୍ତ୍ତନ ହୋଇପାରେ। ସୂଚନା ଅନୁସାରେ ମଙ୍ଗଳବାର ବିଭିନ୍ନ ରାଜନୈତିକ ଦଳର ଅନୁରୋଧ କ୍ରମେ ନିର୍ବାଚନ ଆୟୋଗର ଏକ ବୈଠକ ବସିବ। ତେବେ ସୂଚନା ଅନୁଯାୟୀ 1 ଅକ୍ଟୋବର ପରିବର୍ତ୍ତେ 7 କିମ୍ବା 8 ଅକ୍ଟୋବରକୁ ଭୋଟ ଗ୍ରହଣ ହୋଇପାରେ। ସେହି କ୍ରମରେ ଭୋଟ ଗଣିତ ତାରିଖରେ ମଧ୍ୟ ପରିବର୍ତ୍ତନ କରାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, ରାସନ କାର୍ଡରେ ମାଗଣାରେ ମିଳିବ 9ଟି ଜିନିଷ। ଭାରତ ସରକାର ଦେଶର ଜନତାଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାରର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ ରହିଛି। କେନ୍ଦ୍ର ସରକାର ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଉଛନ୍ତି। ମାଗଣା ରାସନ ଯୋଜନା ଅଧୀନରେ ସରକାର ସମସ୍ତ ରାସନ କାର୍ଡଧାରୀଙ୍କୁ ରାସନ ପ୍ରଦାନ କରୁଛନ୍ତି। ତେବେ ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ପୂର୍ବରୁ ସରକାର ରାସନ କାର୍ଡଧାରୀମାନଙ୍କୁ ମାଗଣା ଚାଉଳ ଦେଉଥିବା ବେଳେ, କିନ୍ତୁ ବର୍ତ୍ତମାନ ସରକାରଙ୍କ ନୂତନ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ। ବରଂ ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ 9ଟି ଜିନିଷ ବା ଜରୁରୀ ଜିନିଷ ଯୋଗାଇ ଦେବେ ବୋଲି ସୂଚନା ଆସୁଛି।
ଏହି ଜିନିଷ ଗୁଡ଼ିକ ମଧ୍ୟରେ ରହିଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ ଏବଂ ମସଲା ମଧ୍ୟ ସାମିଲ ରହିଛି। ଯଦି ଆପଣମାନଙ୍କର ପାଖରେ ଗୋଟିଏ ରାସନ କାର୍ଡ଼ ଅଛି ତାହେଲେ ଆପଣମାନେ ସରକାରଙ୍କ ତରଫରୁ ଦିଆଯିବାକୁ ଆସୁଥିବା ଯୋଜନାରେ ଏହି 9ଟି ସାମଗ୍ରୀ ମାଗଣାରେ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରୁ ହେବ 6ଟି ବଡ଼ ପରିବର୍ତ୍ତନ ସରି ଆସୁଛି। ଅଗଷ୍ଟ ମାସ ଆରମ୍ଭ ହେବ ସେପ୍ଟେମ୍ବର। ସେପ୍ଟେମ୍ବର 1ରୁ ଖାସ ପରିବର୍ତ୍ତନ ହେବାକୁ ଯାଉଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ଼ ପାଇଁ ଜାରି ହୋଇଛି ନିୟମ। ଏହା ବ୍ୟତୀତ ବ୍ୟାଙ୍କ ବା ମହଙ୍ଗା ଭତ୍ତାକୁ ନେଇକି ସରକାରୀ କର୍ମଚାରୀଙ୍କ ପାଇଁ ହୋଇପାରେ କିଛି ବିଶେଷ ଘୋଷଣା। ତେବେ ଆସନ୍ତୁ ଜାଣିବା ସେପ୍ଟେମ୍ବର 1ରୁ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ପ୍ରତି ମାସର 1 ତାରିଖରେ ସରକାର ଏଲ୍ପିଜି ଦରରେ କରିଥାନ୍ତି ପରିବର୍ତ୍ତନ। ସେହିପରି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଠାରୁ ରୋଷେଇ ଗ୍ୟାସ୍ର ଦରରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତେବେ ପହିଲାରେ ମଧ୍ୟ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହେବ ବୋଲି ସୂଚନା ଆସୁଛି। ତା ସହିତ ଏୟାର ଇନ୍ଧନ ଏବଂ ସିଏନ୍ଜି ପିଏନ୍ଜି ଦାମରେ ମଧ୍ୟ ସଂଶୋଧନ ହୋଇପାରେ ବୋଲି ଖବର ମିଳିଛି। ତା ସହିତ ସେପ୍ଟେମ୍ବର 1ରୁ ନକଲି କଲ୍ ଏବଂ ମେସେଜ ଉପରେ ଲାଗିପାରେ ପ୍ରତିବନ୍ଧକ। ଏନେଇ ପୂର୍ବରୁ ଟେଲିକମ୍ କମ୍ପାନୀଗୁଡ଼ିକକୁ ନିର୍ଦ୍ଦେଶ ଦେଇସାରିଛି ଟ୍ରାଇ। ଏଥିପାଇଁ ଟ୍ରାଇ ଏକ କଠୋର ଗାଇଡ଼ଲାଇନ୍ ଜାରି କରିଛି, ଯେଉଁଥିପାଇଁ 1 ସେପ୍ଟେମ୍ବରରୁ ଲାଗିପାରେ ନକଲି କଲ୍ ଉପରେ ପ୍ରତିବନ୍ଧକ ବୋଲି ସୂଚନା ଆସୁଛି। ତା ସହିତ ସେପ୍ଟେମ୍ବର 1ରୁ ୟୁଟିଲିଟି କାରବାର ଉପରେ ରିୱାର୍ଡ ପଏଣ୍ଟ ଲିମିଟ୍ ସ୍ଥିର କରିବାକୁ ଯାଉଛି HDFC ବ୍ୟାଙ୍କ, ଯେଉଁଥିରେ ଗ୍ରାହକମାନେ ଏହି ଟ୍ରାଞ୍ଜାକ୍ସନ୍ ଉପରେ ପ୍ରତି ମାସରେ 2000 ଟଙ୍କାର ପଏଣ୍ଟ ପାଇବେ ବୋଲି ସୂଚନା ଆସୁଛି। ତା ସହିତ ସେପ୍ଟେମ୍ବରରେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ସରକାର ବଡ଼ ଘୋଷଣା କରିପାରନ୍ତି। କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 3% ବୃଦ୍ଧି ଘୋଷଣା କରିପାରନ୍ତି ସରକାର। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କୁ 50% ମହଙ୍ଗା ଭତ୍ତା ଦେଉଛନ୍ତି, ଆଉ 3% ବଢ଼ିବା ପରେ ଏହା 53% ହୋଇଯିବ ବୋଲି ସୂଚନା ଆସୁଛି। ଏବଂ ମାଗଣାରେ ଆଧାର କାର୍ଡ଼ ଅପଡେଟ୍ କରିବାର ଶେଷ ତାରିଖ ହେଉଛି 14 ସେପ୍ଟେମ୍ବର। ଯଦି ଆପଣମାନେ 14 ସେପ୍ଟେମ୍ବର ପରେ ଆଧାର ଅପଡେଟ୍ ପାଇଁ କରୁଛନ୍ତି ତାହେଲେ ଫି ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହିସବୁ ଥିଲା 6ଟି ନିୟମ। ଯଦି ଆପଣମାନେ ବି ଏହିସବୁ କାମ କରିନାହାନ୍ତି ତାହେଲେ ଶୀଘ୍ର କରିନିଅନ୍ତୁ, ନହେଲେ ସେପ୍ଟେମ୍ବର 1ରୁ ପରିବର୍ତ୍ତନ ହେବାକୁ ଯାଉଛି ଅନେକ ନିୟମ, ଯାହା ଜନତାଙ୍କ ଉପରେ ଭାରି ପ୍ରଭାବ ପକାଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆଗାମୀ ସେପ୍ଟେମ୍ବର 17 ତାରିଖରେ ପ୍ରଦାନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିବେ। ପ୍ରାୟ 1,08,00,000 ମହିଳାଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଜୁଲାଇ 1 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇଥିବା ମହିଳା ସୁଭଦ୍ରା ଯୋଜନା ପାଇବାକୁ ଯୋଗ୍ୟ ହେବେ ବୋଲି ସେ ସୂଚନା ଦେଇଛନ୍ତି। ତା ସହିତ ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଅର୍ଥ ଦେବା ପାଇଁ ରାଜ୍ୟ ସରକାର ବିଧାନସଭାରେ ଘୋଷଣା କରିଥିଲେ। ତେବେ ରାକ୍ଷୀ ପୂର୍ଣ୍ଣିମା ଗତ 19 ତାରିଖରେ ଶେଷ ହୋଇସାରିଥିବାରୁ ଆଗାମୀ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯିବ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯଦି ଆପଣମାନଙ୍କର ବି କୌଣସି ଡକ୍ୟୁମେଣ୍ଟ ଏବେ ପର୍ଯ୍ୟନ୍ତ ନାହିଁ ତାହେଲେ ଆପଣମାନେ ଡକ୍ୟୁମେଣ୍ଟ ରେଡ଼ି କରି ରଖନ୍ତୁ, କାରଣ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଅନଲାଇନ୍ ଆବେଦନ ଆରମ୍ଭ ହେବା ସହିତ 1,08,00,000 ଲୋକଙ୍କୁ ପ୍ରଥମ କିସ୍ତି ମିଳିବାକୁ ଯାଉଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ପକ୍ଷରୁ ଏକ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଅଛି। ଅନେକ ସିନିୟର ପଦରେ ନିଯୁକ୍ତି ପାଇଁ 21 ଅଗଷ୍ଟରୁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ସେପ୍ଟେମ୍ବର 20ରେ ଆବେଦନର ଅନ୍ତିମ ତାରିଖ ରହିଛି। ପ୍ରାର୍ଥୀମାନଙ୍କୁ 750 ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ ବୋଲି ସୂଚନା ଆସୁଛି। SC ST PWD ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ 100 ଟଙ୍କା ରହିଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକ ଆସନ୍ତା 30ରେ ସରିବ। ବର୍ତ୍ତମାନ ଥିବା ପରିଚାଳନା କମିଟିର ଏହା ଶେଷ ବୈଠକ, କାରଣ ଏହାର କାର୍ଯ୍ୟକାଳ ସେପ୍ଟେମ୍ବର 3ରେ ସରୁଛି। ତେବେ ବୈଠକରେ ରଥଯାତ୍ରା, ଆଡ଼ପ ବିଜେ ବେଳେ ବଡ଼ ଠାକୁର, ଶ୍ରୀଭଲଭଦ୍ର ଓ ଚାରମାଳରେ ପଡ଼ିଥିବା ଘଟଣାରେ 3 ଜଣିଆ ତଦନ୍ତକାରୀ ଟିମ୍ ଦେଇଥିବା ରିପୋର୍ଟ ବୈଠକରେ ଉପସ୍ଥାପିତ ହେବ। ଏହାଛଡ଼ା ରଥଯାତ୍ରାରେ ବ୍ୟବସ୍ଥା ଭଳି
उल्लंघन करिबा अणसेवायतंकु रथरे चढ़ाइबा रथरे दारु ब्रह्मंक सह सेवायत माने फोटो उठाइबा प्रभुति घटनार समीक्षा करा जीव बोली सूचना आसुछे। परवर्ती खबर विश्वरे कर्कट कारणरु मृत्यु संख्या बढ़िबारे लागिछे। फुसफुस कर्कट हेतु अधिकांश मृत्यु घटी थाए बोली सूचना आसुछे। प्रतिवर्ष प्राय 8 लाख फुसफुस कर्कट रे मृत्युवरण करंती। डाक्टर माने यार चिकित्सा उपरे बहु वर्ष धरि अनुसंधान करुथिले किंतु वर्तमान एहाकु हराइबा पई विश्वर प्रथम mRNA फुसफुस कर्कट टीका लॉन्च करा जायछि बोली सूचना आसुछि। परवर्ती खबर बढ़िला बर्ड फ्लू संक्रमण भय। पुरी जिला पिपिली अंचल रे बर्ड फ्लू पॉजिटिव चिन्हट परे अलर्ट रे प्राणी संपद विभाग। संक्रमण रोकिबाकु आरंभ हला कुकुडा मरा अभियान। काली संध्यारु आज पर्यंत पिपिली आबलपुर गाँ को प्राय 5000 कुकुड़ा मरा जाइथिला। तेबे पूरा अंचल रु विभिन्न ब्रॉयलर फार्म रे थिबा प्राय 20000 रु अधिक कुकुड़ा मारिबा कु लक्ष्य रहिछि। परवर्ती खबर सूचना अनुजाई आंचलिक भित्तिभूमि क्षेत्र रे एक गुरुत्वपूर्ण विकास को दृष्टि रखी पूर्वतट रेलपथ रायगड़ा रेलमंडल कार्यालय निर्माण पई टेंडर आह्वान करिछि। निकटरे माननीय रेलमंत्री एहि प्रकल्प प्रतिष्ठा पई 70 कोटी टंका व्यवरद करिछन्ति। एहि प्रकल्प खूब शीघ्र आरंभ हेबाकु जाउछि बोली खबर मिलिछि। परवर्ती खबर छात्र छात्रिंक पई आसिला खुशी खबर। वर्तमान समय रे डिजिटल क्षेत्र को अग्राधिकार देउछन्ति सरकार। एणु स्कूल स्तर रु ही छात्र छात्रिंक एथि प्रति अवगत करैबाकु आरंभ होइछि फ्री लैपटॉप योजना। एहिभली योजना माध्यम रे छात्र छात्रिंक टेक्नोलॉजी माध्यम रे किछि अधिक ओ सहज रे जानिबाकु मिलिबो। एहा द्वारा आशयंक पई चाकरी पाइबा मध्य सहायक होई पारिबो। तेबे सूचना अनुजाई शिक्षा वर्ष आरंभ रु एही लैपटॉप प्रदान करा जिवो बोली कहा जाउ अछि। छात्र छात्री देशर भविष्यत आणि देशर हितरे छात्र छात्रिंक एही लैपटॉप प्रदान करा जिवो। जेउ माने द्वादश शेष करबा परे टेक्निकल पाठ पढिबाकु इच्छुक सही छात्र छात्री मानंकु एही लैपटॉप जोगाइ दिया जिवो बोली सूचना मिलिछि। परवर्ती खबर युक्त 3 नामलेखा नियम बदलिला। एथिपाई छात्र छात्री और अभिभावकंक पक्षरु मुख्यमंत्री मोहन चरण माझी को अनुरोध करा जाय अछि। तेबे मुख्यमंत्री को निर्देश परे उच्च शिक्षा विभाग युक्त 3 नामलेखा नियम बदलाइछि। 2024-25 शिक्षा वर्ष रे युक्त 3 द्वितीय पर्याय एडमिशन प्रक्रिया को नै विभाग पक्षरु एक बड़ निष्पत्ति निया जाय अछि। नुआ निष्पत्ति अनुसार प्रथम पर्याय रे अंशग्रहण करि युक्त 3 पाठ्यक्रम रे नाम लिखाइबाकु छात्र छात्री माने द्वितीय पर्याय नामलेखा प्रक्रिया रे अंशग्रहण करिपारिबे। सूचना अनुजाई अगस्ट 12 रु नामलेखा आरंभ होइतबा बेले आज शेष होउतबा सूचना मिलिछि। परवर्ती खबर धामरा रेल पत्थर निर्माण बहु दिन धरि दाबी करा जाउ अछि। हेले एहि दाबी प्रति रेलबाई कर्तृपक्ष उदासीन रहुथिबारु जाजपुर भद्रक ओ केन्द्रापड़ा जिला रे असंतोष प्रकाश पाइछि। जाजपुर रोड धामरा रेल पथ संग्राम समिति पक्षरु आंदोलन करिबाकु निष्पत्ति ग्रहण करा जाय अछि। आसंता सेप्टेम्बर 11 तारीख रे भुवनेश्वर स्थित रेलवे बोर्ड ऑफिस सम्मुख रे आंदोलन करिबाकु निष्पत्ति ग्रहण करिछि।